ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଭୈରା ଘୁମର ଜଳପ୍ରପାତକୁ ଏବଂ ଉକ୍ତ ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ପାନାବେଡ଼ା ଅଞ୍ଚଳରେ ରହୁଥିବା ଅଧିବାସୀମାନଙ୍କର ପ୍ରୟାସ ଯୋଗୁଁ ଆଜି ଭୈରା ଘୁମର ସ୍ଥାନଟିର ଭିତ୍ତିଭୂମିର ବିକାଶ ଏବଂ ଉକ୍ତ ସ୍ଥାନକୁ ଏକ ପର୍ଯ୍ୟଟନସ୍ଥଳୀ ରୂପେ ପରିଗଣିତ କରିବାକୁ ଯେଉଁ ସ୍ୱପ୍ନ ରହିଥିଲା ତାହା ଆଜି ସଫଳ ହେବାକୁ ଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ 18/3/2023 ତାରିଖ ଦିନ 5T ସଚିବ ମାଲଗାଁ ଗସ୍ତରେ ଆସିଥିବା ବେଳେ ଭୈରା ଘୁମରର ଭିତ୍ତିଭୂମିର ବିକାଶ ଓ ଏହାକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ଆବେଦନ କରାଯାଇଥିଲା। ଏହାପରେ ଏହାର ବିକାଶ ଓ ପର୍ଯ୍ୟଟନସ୍ଥଳୀ ରୂପେ ରୂପାନ୍ତରିତ କରିବାକୁ ଉକ୍ତ ସ୍ଥାନର ନିରୀକ୍ଷଣ ପାଇଁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଆଜି ଉକ୍ତ ଜଳପ୍ରପାତ ସ୍ଥାନରେ ପହଞ୍ଚି ଭୈରା ଘୁମରର ବିକାଶ ପାଇଁ ସାଙ୍ଗରେ ଯାଇଥିବା ଏକ ପ୍ରତିନିଧି ଦଳ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଉକ୍ତ ସ୍ଥାନ ବୁଲି ଦେଖି ବସି ଆଲୋଚନା କରିଥିଲେ। ଉକ୍ତ ସ୍ଥାନରେ ଆସୁଥିବା ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପାନୀୟ ଜଳ ଯୋଗାଣ, ରହଣି ସ୍ଥାନ, ବିଶ୍ରାମ ଆଳୟ, ବିଜୁଳି ଆଲୁଅ, ରାସ୍ତାଘାଟର ନିର୍ମାଣ, ପୋଲ ନିର୍ମାଣ, ପ୍ରମୋଦ ଉଦ୍ୟାନ, ଜଗୁଆଳି ନିରୀକ୍ଷଣ ଟାୱାର, ପାହାଡ଼ ଚଢ଼ିବା ପାଇଁ ଦୌଡ଼ି, ଷ୍ଟଲ ନିର୍ମାଣ, ଟିକଟ ଘର, ସ୍ୱାଗତ ଫଳକ ଇତ୍ୟାଦି ନିର୍ମାଣ ପାଇଁ ଆଲୋଚନା କରାଯାଇଥିଲା। ତେବେ ଭୈରା ଘୁମରର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।